ଉତ୍କଳ ୟୁନିଭର୍ସିଟି କହିଲେ ସାରା ରାଜ୍ୟରେ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳେ ଗୋଟେ, ଯେ ଆମେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ବୋଲି। କିନ୍ତୁ ଆଜି ଆମକୁ ବହୁତ ଲାଜ ଲାଗୁଛି ଯେ ଆମେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର, କାହିଁକି ନା ଆପଣ ଦେଖୁଛନ୍ତି ସାମ୍ନାରେ ଏ ଅବସ୍ଥା। ଏଠି ଏ ଅବସ୍ଥା ନୁହଁ, ଆପଣ ହଷ୍ଟେଲରେ ଆଉ ଆହୁରି କଦର୍ଯ୍ୟ ଅବସ୍ଥା। ଆପଣ ହଷ୍ଟେଲରେ ବସିପାରିବେନି, ପଢ଼ିପାରିବେନି, କିଛି କରିପାରିବେନି ଆପଣ। କିନ୍ତୁ ଏଇ ଯେଉଁ ଅବିଚାର ହେଉଛି ପିଲାମାନଙ୍କ ପ୍ରତି, ସେଥିପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପୁରା ନିରବ। ଆଉ ସେମାନେ ମାନେ କ'ଣ ପାଇଁ ନିରବ ଆମେ ଜାଣିପାରୁନୁ। ସେମାନେ ଆକ୍ଚୁଆଲି ଛାତ୍ର ମାରଣ ନୀତି ଚଲେଇଛନ୍ତି, ଏ ଭିତରେ ବହୁତ ଦୁର୍ନୀତି ସେମାନେ କରିସାରିଛନ୍ତି। ତେଣୁକରି ଆମେ ଆକୁ ଆଉ ସହିବୁ ନାହିଁ, ବାଧ୍ୟ ହୋଇ ପିଲାମାନେ ଆଜି ନିଜ ଅଳିଆ ନିଜେ ସଫା କରିକି ନିଜେ ଆଣିକି ଭିସିଙ୍କ ସାମ୍ରାଜ୍ୟରେ ପକେଇ ଦେଇଛନ୍ତି। ଆଜି ଆମେ 15 ଦିନ ହେଲାଣି ପାଖାପାଖି 2-3 ଥର ଆସି ଆମେ ଅଭିଯୋଗ କରୁଛୁ, ଭିସିଙ୍କ ଭାବରେ ଅଭିଯୋଗ କରୁଛୁ, ରେଜିଷ୍ଟ୍ରାର ଭାବରେ ଅଭିଯୋଗ କରୁଛୁ, ଯେଉଁମାନଙ୍କର ବିଭାଗୀୟ ଅଧିକାରୀ ତାଙ୍କ ଭାବରେ ଅଭିଯୋଗ କରିଛୁ। କିନ୍ତୁ ଆଜି ଏଇ ଯେଉଁ ଅବହେଳାଟା ଚରମ ସୀମାରେ ପହଞ୍ଚିବାରୁ ଆମେ ଆଜି ଏଇଭଳି ନିଷ୍ପତ୍ତି ନେଇଛୁ। ଦେଖନ୍ତୁ ଅଳିଆ ଯେଉଁ କଥା କହୁଛନ୍ତି, ଏମାନେ କେଉଁ ବେସିସ୍ରେ କାହାକୁ ଦେଇଛନ୍ତି ଆମେ ଜାଣିନୁ। ସେମାନେ କାହାଠୁ ମୋଟାଙ୍କର ପଇସା ନେଇ ଦେଇଛନ୍ତି ସେଇଟା ଆମେ ଜାଣିନୁ। ତାଙ୍କର ୱେଷ୍ଟ ମ୍ୟାନେଜମେଣ୍ଟ କ'ଣ ଆପଣ ନିଜେ ଦେଖୁଛନ୍ତି, ସେଇଠି ଅଳିଆ ବାହାରିବ ସେଇଠି ପଡ଼ିବ, ସେମାନଙ୍କର ଏସ୍ଓପି କ'ଣ ଆମେ ଜାଣିନୁ। ସେମାନେ ବିଏମ୍ସି ଦେଖନ୍ତୁ, ଏଡ଼ ବଡ଼ ବିଲ୍ଡିଂ ମାନେ ବିଏମ୍ସି ତ ନିହାତି ହୋଲ୍ଡିଂ ଟ୍ୟାକ୍ସ ନେଉଥିବ, ନେଉନଥିବ କି? ନିହାତି ନେଉଥିବ। ବିଏମ୍ସିର ପ୍ରୋଗ୍ରାମ ଯଦି ଏଠି ହେଇପାରୁଛି, ବିଏମ୍ସି କାହିଁ ଅଳିଆ ନେବ ଏଠୁ? କିଛି ଦିନ ତଳେ ଗୋଟେ ମିଟିଂ ହେଇଥିଲା, ଆମେ ଖବର ପାଇଛୁ, ସେ ମିଟିଂକୁ ମଧ୍ୟ ଉତ୍କଳ ବିଷୟରେ କର୍ତ୍ତୃପକ୍ଷ ଯାଇଥିଲେ। ଯଦି ସେଠି ଏମାନେ ନ ଆସୁଛନ୍ତି, ତାହେଲେ ଆଙ୍କ ଭିତରେ କେଉଁଠି ଗୋଟେ ଥିବ କମ୍ୟୁନିକେସନ୍ ଗ୍ୟାପ୍ ଥିବ। ସେମାନେ କର୍ତ୍ତୃପକ୍ଷ ବିଚାର କରିବା ଦରକାର ଯେ ପିଲା ମାନେ ଆକ୍ଚୁଆଲି ବେସିକ୍ କୋଶ୍ଚିନ୍କୁ ଯିବା ଦରକାର, ପିଲା ହଇରାଣ କ'ଣ ପାଇଁ ହେବେ, ପିଲାଙ୍କ ଭୁଲ? ତାହେଲେ ଆମର ଭୁଲ କ'ଣ? ଆମେ ଉତ୍କଳ ବିଷୟରେ ପଢ଼ିକି ଆମର ଭୁଲ? ଆମର ତ ଭୁଲ ନୁହେଁ ନା, ଆମେ ପଢ଼ିଛୁ ଏଠି ଯେ ଆମେ ଗୋଟେ ଭଲ ୟୁନିଭର୍ସିଟିରେ ପଢ଼ିବୁ, ଆଉ ଗୋଟେ ଭଲ ସରାଉଣ୍ଡିଂରେ ପଢ଼ିବୁ, ଆଉ ଗୋଟେ ଭଲ ମଣିଷ ହେବୁ। ମଶା ମାଛି ଆପଣ ନିଜେ ଆଜ୍ଞା ଆସିଲେ ଅନୁଭବ କରିପାରିବେ, ସେଠି ସନ୍ଧ୍ୟା ହେବ, ଝରକା ବନ୍ଦ, ସେଇଭଳି ଅବସ୍ଥାରେ ଆମେ ପଢ଼ୁଛୁ। ଆମେ ହଷ୍ଟେଲରେ ପାଣି ଗଳୁଛି, ହଷ୍ଟେଲରେ ଫାଟିଫୁଟି ଗଲାଣି, ଗୋଟେ 2-3ଟା ହଷ୍ଟେଲ ତ 2ଟା ହଷ୍ଟେଲ ବନ୍ଦ, ପିଲା କେଉଁଠି ରହିବେ କ'ଣ କରିବେ ସେଇଟା ସେ କର୍ତ୍ତୃପକ୍ଷଙ୍କୁ ଜଣା। କେତେ ପିଲା ରହୁଛନ୍ତି ହଷ୍ଟେଲ? ଦେଖନ୍ତୁ, ଭିନ୍ନ ଭିନ୍ନ ହଷ୍ଟେଲ ଅଛି, ଭିନ୍ନ ଭିନ୍ନ ହଷ୍ଟେଲ ଆମେ 200-250, 500 ଏମିତି ଅଲଗା ଅଲଗା ସବୁ କାଟେଗୋରୀ ଅଛି ସବୁ। ନ ହେବା ପରେ ଦେଖନ୍ତୁ, ଆଜି ତ ଆମେ ଗୋଟେ ଦିନ ଟାଇମ୍ ଦେଇଛୁ, ମାନେ ଗୋଟେ ଦିନ କ'ଣ, ଆଜି ପାଖାପାଖି 15 ଦିନ ହେଇଗଲା ଆମେ କହିଲୁ, ଏଇଟା ଆମେ ଦେଉଛୁ। ଆଉ ଯଦି ଆଜି ସୁଦ୍ଧା ଆଦି ପ୍ରୋବ୍ଲେମ୍ ଯଦି ସଲ୍ଭ ନ ହୁଏ, ଆମେ କାଲିଠୁ ସବୁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରି କାଲି ଆମେ ଚରମ ଛାତ୍ର ଆନ୍ଦୋଳନଟି କରିବୁ ଆମେ କାଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।